ପୁରୀ ବେଳାଭୂମିରେ ଆମେ ସିମନ ଭାଇ କେମିତି ଚାଲିଚାଲି ବୁଲୁଛନ୍ କି ପୁରା ପୁରୀ ବେଳାଭୂମିରେ ଆମେ ସିମନ ଭାଇ କେମିତି ଚାଲିଚାଲି ବୁଲୁଛନ୍ କି ପୁରା ଆଉ କିଛି ସମୟ ପରେ ସିମନ ଭାଇ ଆମର ଗାଧେଇବେ। ଏବେ ବର୍ତ୍ତମାନ ପୁରା ଚାଲୁଛନ୍ତି, ଦେଖୁଛନ୍ତି କେତେ ଭିଡ଼ିଓ, ବହୁତ ସାରା ଲୋକ ପୁରା ଏନ୍ଜୟ କରୁଛନ୍ତି ସମୁଦ୍ରରେ। ଲୋକ ଡେଉ ଆସିଗଲା, ପ୍ରବଳ ଏନ୍ଜୟ କରୁଛନ୍ତି। ଆଉ ସିମନ ଭାଇ ଆମର ଏବେ ଫଟୋ ଉଠାଉଛନ୍ତି ଏବଂ ସିମନ ଭାଇ ପୁରା ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି। ସିମନ ଭାଇ, ସିମନ ଭାଇ ଫଟୋ ସୁଟ୍ କରିବାର ବ୍ୟସ୍ତ। ସିମନ ଭାଇ ଡାକିଲେ ଶୁଣୁନାହାନ୍ତି, ଚାଲି ଚାଲି ଯାଉଛନ୍ତି ଆଗକୁ। ସିମନ ଭାଇ କ'ଣ କରୁଛନ୍ତି? ଆଉ ସବୁ ଭଲ? ହଁ ଭଲ। ଆଉ ତମେ କେମିତି ଅଛ? ବହୁତ ଭଲ, ପୁରା ବିନ୍ଦାସ। କୁଆଡେ ଯାଉଛ? କୁଆଡେ? ପୁରୀ ବେଳାଭୂମିରେ ବୁଲିକି କେମିତି ଲାଗୁଛି? ଭଲ ଲାଗୁଛି ଭାଇ, ଦେଖିବା ପାଇଁ ମସ୍ତ ଜାଗା, ବଢ଼ିଆ ସୁନ୍ଦର ଲାଗୁଛି, ସୁଭା ସୁତରା ବି ଭଲ, ଗାଧୋଇବା ପାଇଁ ବି ଭଲ ଲାଗୁଛି। ଆପଣମାନେ ଗାଧୋଇବା ଚାହୁଁଛନ୍ତି, ଜଲ୍ଦି ଗାଧୋଇଥାନ୍ତି। ଏଇ ଦେଖୁଛନ୍ତି ପୁରୀ ବେଳାଭୂମିରେ ପୁରା ପ୍ରବଳ ଭିଡ଼, ଆଉ ଦେଖୁଛନ୍ତି ପୁରା କେମିତି ସିନ୍, ପୁରା ପୁରା ଫୁଲ୍ ଆସିଛି, ପୁରା ହାଇ କ୍ୱାଲିଟି ଦେଖନ୍ତୁ, ଆଉ ପୁରା କ୍ଲିୟର। ଏଇଠି ଗୋଟେ ଜିନ୍ସ ବାଲା